ମୁଁ ଯେତେବେଳେ ଏଠି ବୋହୂ ହେଇକି ଆସିଥିଲି ଏଇ ଘରେ ମୁଁ ରୋଷେଇ କରେ। ଏବେ ତ କାନ୍ଥ ସବୁ ଖସିକି ଅତଡ଼ା ପଡିଗଲାଣି ଆଉ ଘରଟା ଭିତରେ ତ କିଛି ନାହିଁ। କଣ ବା ତୁ ଖାଲି ସେଠି ଶୋଇବା ପାଇଁ ଚେଷ୍ଟା କରୁଥା। ମୋର ଏପଟରେ କଣ କଣ ସବୁ ହେଇଗଲାଣି। କଣ ହେଇଗଲାଣି କିଲୋ? ଅଧିକ ଚିକେନ ମଟନ ଖାଇକି ଗ୍ୟାସ୍ ହେଇଗଲା ନା କଣ? ତୋର ସବୁବେଳେ ଗୋଟେ ବେକାରିଆ କଥା। କଣ କରିବାକୁ ମୁଁ ଆସିଥିଲି ଆଉ ଏଠି ମୁଁ ବସି କଣ କରୁଛି? କଣ ହେଇଛି କି? ତରକାରୀ ଗୁଡାକ ଭଲ ଲାଗୁନି କି? ତରକାରୀ କାହିଁ ଖରାପ ହବ? ମନଟା ଖରାପ ଅଛି। ଆସିଥିଲି ବଣରେ ଭୋଜି କରିକି ଖାଇବି ବୋଲି, ହେଲେ ଖାଉଛି କୋଉଠି? ଘରେ। ତାରି ଗୁଣରୁ ଖାଉଛୁ, ଖାଲିଟାରେ ଖାଉଛୁ ନା କଣ? ମୁଁ କଣ କଲି କିଲୋ? ତତେ ତ ବୋଉ ଜଗେଇ ଦେଇକି ଯାଇଥିଲା, ତୁ ତ ପଳେଇଲୁ କାଳେ ଛୁରୀ ରସିକି, ଆଉ ମତେ କହୁଛୁ କଣ? ନାଲି ମୋ ଦି ନାତି କୁଆଡେ ଗଲେ କି? କାହିଁ ଦେଖା ଯାଉନାହାନ୍ତି? ସେ ଦିଟା ଟୋକା ଆଉ ତାଙ୍କୁ ତ ଜୁଆର ଭୋକ ଲାଗିଲା ଆଉ ଯାହା ହେଇଥିଲା ତାଙ୍କୁ ଅଳ୍ପ ବହୁତ ଦେଇଦେଲି, ସେ ଖାଇ ଦେଇକି ପଳେଇଲେଣି କୁଆଡେ। ଓହୋ ଭଲ କରିଛ ଭଲ କରିଛ। ଆମକୁ ଏତେ ଜୋର ଭୋକ ଲାଗିଲାଣି ଆଉ ଛୁଆ ଗୁଡାକ କଣ ରହିଥାନ୍ତେ? ବୋଉ ତମେ ଯାଉନ ଖାଇଦବ, ଆଉ ଶାଶୁ ମୁଁ ପଛରେ ଖାଇଦବୁ। ତ ଆଖିଟା ଫୁଟି ଯାଇଛି କିଲୋ? ଆଉ ମୋ ସ୍ୱାମୀ ଖାଉଛନ୍ତି, ସେ ଖାଇସାରିଲେ ସିନା ଖାଇବି। ମାଳତୀ ଖାଇଦେଲା। ମାଳତୀ ସ୍ୱାମୀ ଏଇଠି ଅଛି କି? ନା। ତା ସ୍ୱାମୀ ଯେତେବେଳେ ନାହିଁ ଏତେ କଥା ମାନିବ କାହିଁକି? ତା ସ୍ୱାମୀ ପାଖକୁ କଲ୍ କରିକି ବୁଝିବା କଥା ନା। ଆଉ ଖାଇସାରିଥିଲେ ତା ସ୍ୱାମୀ ତାପରେ ଖାଇଥାନ୍ତା। ତୁ ଆଉ ଏତେ ରଙ୍ଗ ଦେଖେଇ କଥା କନା, ବହୁତ କହୁଛୁ ତୁ। ହେଇଟି ଏଇ ତରକାରୀଟା କେମିତି ହେଇଯିବା? ହଁ ନାଲି ବଢିଆ ହେଇଛି, ବହୁତ ବଢିଆ ହେଇଛି। ଦେଖିଲେ ବୋଉ, ତମେ ସବୁବେଳେ କୁହ ତରକାରୀ ଲୁଣିଆ ହେଇଛି, ଅଲଣା ହେଇଛି, ପୋଡା ହେଇଛି, ଜଳି ଯାଇଛି, ହେଲେ ଥରକରେ ମୋ ରୋଷେଇ ବାପାଙ୍କୁ ପସନ୍ଦ ଆସିଲା। ପୁରା ମନକୁ ପାଇଯାଉଛି ଆଉ। ତୋରି ପାଖରେ ମୁଁ ରହିକି ସବୁ ରକମର କହିଦେଇ ନଥିଲେ ତୁ ସେଇ ଜଳେଇ ଦେଇ ନଥାନ୍ତୁ କି? ହଁ ମୋ ବୋଉ ଖାଲି ଗୋଟିଏ ଜାଗାରେ ବସିକି ଏଟା ପକା ସେଟା ପକା ଚୁଲି ଜାଳିଲି ମୁଁ, ରୋଷେଇ କଲି ମୁଁ, ଆଉ ଟିକେ ପ୍ରଶଂସା ପାଇଲି ବୋଲିକା ତମ ଦେହ ସଉନି। ମରି ଯାଉନୁ ତୁ ଟକଳି। ଦେଖେ ଏଇଟା ହଉଛି ଆମ ପୁରୁଣା ରୋଷେଇ ଘର। ମୁଁ ଯେତେବେଳେ ଏଠି ବୋହୂ ହେଇକି ଆସିଥିଲି ଏଇ ଘରେ ମୁଁ ରୋଷେଇ କରେ। ଏବେ ତ କାନ୍ଥ ସବୁ ଖସିକି ଅତଡ଼ା ପଡିଗଲାଣି ଆଉ ଘରଟା ଭିତରେ ତ କିଛି ନାହିଁ। ଆଉ ତୋ ବାପା କଣଟା କାମ ଜାଣିଛି ବା? ଖାଲି ସେଇ ହାଣ୍ଡିରେ ରୋଷେଇ କରିଦଉଛି, ଆଉ କରେରେ ତରକାରୀ ରାନ୍ଧି ସଇଲା। କେଡେ ସୁନ୍ଦର ଦେଖା ଯାଉଥିଲା ଏଇ ଘରେ ମୁଁ ଯେତେବେଳେ ପ୍ରଥମେ ଆସିଥିଲି। ବୋଉ ଆଉ ତମେ ଏ ଘର ଛାଡିକି ସେଠିକି କେବେ ଗଲ? ଏଇ ଦିଟା ବଡ ହେଲା ପରେ ମୁଁ ସେଠିକି ପଳେଇଲି। ବାପା ଗଲେନି ସେତେବେଳେ? ନାଇଁ ପା, ସେଠି ଜାଗା ଠିକ କଲେ ଆଉ ଘର କଲେ, କିନ୍ତୁ କହିଲେ ମୁଁ ଏଇଠି ରହିବି, ମୁଁ ସେଠି ରହିବିନି। ଆଜି ଯାଏ କଣ ଶୁଣୁଛନ୍ତି କି? ତାଙ୍କୁ ଏଇଠି କି ରସ ଲାଗିଛି କେଜାଣି ଏଇଠି ରହୁଛନ୍ତି। ବୋଉ ମତେ ବହୁତ ଜୋର ଶୋଷ ଲାଗିଲାଣି। ମୁଁ ତତେ ଭାଇ ଟିକେ ଆଗରୁ ଗୋଟେ ବୋତଲ ପାଣି ଦେଇଥିଲି ସେଟା ପିଇବା ପାଇଁ। ସେ ପାଣି ଜମା ବି ଭଲ ନୁହଁ, କେମିତି ଲାଗୁଛି, ମୁଁ ଜମା ବି ପିଇଲିନି। ଆଲୋ ତତେ ମୁଁ ଏଇଠୁ ଟ୍ୟାପ ପାଣି କୋଉଠୁ ଆଣିକି ଦେବି ବା? ସେଇ କୂଅ ପାଣି କି ପିଇବୁ। କଣ ଗୁଅ? ଆଲୋ ନାଇଁଲ, ସେଟା ହଉଛି କୂଅ। ଏଇ ଯୋଉ ପାଣି ଭିତରୁ ନାଇଁ ମାଟି ଭିତରୁ ଯୋଉ ପାଣି ଖୋଲନ୍ତିନି ସେଇଟା। छी ଏଇ ଯୋଉ ୱେଲ, ମୁଁ ସେ ପାଣି ପିଏନି, ଜମା ପିଏନି। ପିଉ ନା? ସେଇ ପାଣିକୁ ପିଇବାକୁ ହିଁ ପଡିବ, ବୁଝିଲୁ? ବୋଉ ମତେ ଜୋର ଭୋକ ଲାଗିଲାଣି, ଚାଲ ଆମେ ବି ଖାଇଦବା। ରହଲ ଏମିତି ମରି ଯାଉଛି, ଖାଇସାରନ୍ତୁ। ଭୋକରେ ପେଟ ଗୁଡୁଗୁଡୁ ହେଲାଣି। ଆଲୋ ହେଇଲୋ, ବୋଉ ଶୋଇ ପଇଲା ନା କଣ? କାଇଁ ମୁଁ ତ ଯାହା କହିଥିଲି ଭାଇକି ତ କାଇଁ କିଛି କହିନାହିଁ। ବୋଉ ଭାଇକି କହିବ ନା ନାଇଁ? ବୋଉ ନ କହିଲେ ମୁଁ ମୋବାଇଲଟା ପାଇବି କେମିତି? ସେ ଯାହା ହଉ ପଛେ ଭାଉଜ ଖଣ୍ଡେ ମୋବାଇଲ ଧରିଛି, ସେଇଭଳିଆ ମୋବାଇଲ ତ ମୋର ଦରକାର ଆଉ। ମୋର ଯଦି ସେଇଭଳିଆ ମୋବାଇଲଟା ଆସିଯିବ ନା, ମୁଁ ବି ଭାଉଜ ଭଳିଆ ଭୋଗ କରିବି। ତାର ତ ବିହୁଜ ଫିହୁଜ କିଛି ଯାଉନି, ହେଲେ ମୋର ଯିବ, ମୁଁ ଜାଣିଛି। ତାଠାରୁ ମୁଁ ବେଶୀ ସୁନ୍ଦର ନା, ତାଠାରୁ କେତେ ଗୋରା ମୁଁ, କେତେ ସୁନ୍ଦର ମୁଁ, କେତେ ଚୁଟି ଅଛି ମୋର, ତାକୁ ତ ଲୋକ କେହି ଦେଖୁନାହାନ୍ତି କି ପଚାରୁନାହାନ୍ତି। ମୁଁ ଯଦି ଭିଡିଓ କରିବି ପୁରା JKLM ଲାଗିଯିବ। ମାନେ ମୁଁ ପୁରା
ଫେମସ ହେଇଯିବି ମୋ ପାଖରେ ଲୋକମାନେ ଆସିକି ଫଟୋ ଉଠେଇବେ ସେ ଗୋଟେ ଅଲଗା ଖାତିରି ନା ଶୋଇ ଶୋଇକି ସପନ ଦେଖିଲେ କଣ ହବ ବୋଉ ପାଖରେ କହିଲେ ସିନା ହବ କହୁଛି ବୋଉ ବୋଉ ଶୋଇ ପଡ଼ିଲୁ ନା କଣ ଆଲୋ ନାଇଁ ଲ ଶୋଇ ନାହିଁ ଶୋଇବା ପାଇଁ ଚେଷ୍ଟା କରୁଛି ଖାଇକି ଆସିଲେ ତ ନିଦଟା ହଉନି ଆଉ କିଛି ସମୟ ଶୋଇକି ଚେଷ୍ଟା କଲେ ଆଖିଟା ଲାଗିଗଲେ ନିଦଟା ହେଇଯିବ ଆଉ କଣ ବା ତୁ ଖାଲି ସେଠି ଶୋଇବା ପାଇଁ ଚେଷ୍ଟା କରୁଥା ମୋର ଏପଟରେ କଣ କଣ ସବୁ ହେଇଗଲାଣି କଣ ହେଇଗଲାଣି କିଲୋ ଅଧିକ ଚିକେନ ମଟନ ଖାଇଛି ଗ୍ୟାସ ହେଇଗଲା ନା କଣ ତମର ସବୁବେଳେ ଗୋଟେ ବେକାରିଆ କଥା ମୁଁ ଭାଉଜ କଥା କହୁଛି ମୁଁ ତତେ ଯୋଉ କହିନଥିଲି ଭାଉଜ କଥା ଆଉ ଭାଇ ପାଖରେ କାଇଁ କିଛି କହିନାଉ ତ ମୁଣ୍ଡ ଆଉ କିଛି କାମ କରୁନି କିଲୋ କୋଉଠି ଅଛୁ ତୁ ଭୁଲି ଗଲୁଣି ବୋଧେ ଟୋକଳି ଖଣ୍ଡକ ଯେତିକି କାଣ୍ଡ କରିନାହିଁ ନା ତ ବାପା ଅଛି ବୋଲିକା ମୁଁ ଖାଲି ଚୁପ ଚାପ ହେଇକି ମୋଡି ମାଡି ହେଇକି ରହିଛି ନହେଲେ ଦେଖିଥାନ୍ତୁ ସେ ମସଲା ରୂପଟା ଖାଲି ଘରକୁ ଚାଲୁ ସେ ଟୋକଳି ତାପରେ ଚିହ୍ନିବ ମତେ ତୁ କହୁଛୁ ତୋ ଭାଇ ସହିତ ମୁଁ ଝଗଡା କରିବି ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାନି ବୋଧେ ତାମାନେ ତୁ କଣ କହୁଛୁ ଏ କଥା ଭାଇ ପାଖରେ କହିବୁନି ଧୀରେ କହ ଏତେ ଯୋଉ ଚିଲଉଛି ସବୁ ଉଠି ପଡିବେନି ଉଠିଲେ ଉଠନ୍ତୁ ମୋର ଢ ତୁ ମତେ ଆଗେ କହ ତୁ ଯୋଉ ଭାଇ ପାଖରେ କହିବୁ ନା କହିବୁନି କହିବିନି ତାକୁ କଣ ଛାଡିଦେବି ନା ପୂଜା କରିବା ଖାଲି ଘରକୁ ଚାଲନ୍ତୁ ଏ ଦିଟାଙ୍କ ଉପରେ କେମିତି ସୁଧା ପଡିବ ଖାଲି ଦେଖିବୁ ମତେ ମଲା ମୁଁ ତାକୁ ସଧାରେ କଣ ପାଇବା ମତେ ଆଗ ମୋବାଇଲଟା ମିଳିବା ଦରକାର ଯଦି ମତେ ମୋବାଇଲ ନ ମିଳେ ତା ପରିଣାମଟା କଣ ହବ ସେତେବେଳେ ଜାଣିବୁ ହଁ ତୁ ପାଟି ବନ୍ଦ କରିକି ଶୋ ଯଦି ବଟୁ ନଦେଲା ତାହେଲେ ସେ ଟକଳି କହିବି ମୋବାଇଲ ବିକିଦବ ସରିଲା କାମ ବିକିଦବ କାହିଁବା ମତେ ଦେଇଦବ ମୁଁ ନେଇଯିବି ମରୁଛି ଟକଳି ଧୀରେ କହୁନୁଲା ଧୀରେ କହୁନୁ ଭାଉଜ ଏଇଠି ଅଛି ଶୁଣିବ ତେବେ ଶାସ୍ତି ଆଉ ସିଏ ସେପଟେ ସବୁ ଶୋଇଛନ୍ତି ଆଲୋ ବଚ୍ଚତି ଟକଳି ଏଇଠି ତ ବାପା ଶୋଇଛି ତ ବାପା ଶୁଣିବ ବୋଲିକା ମୁଁ ଡରୁଛି ସେ ଦିଟା ଶୁଣିବ ବୋଲିକା ଡରୁଛି ନା କଣ ହଉ ଶୁଣୁ ଘରକୁ ଗଲେ ମତେ ଭାଇକି କଥା ପଚାରିବୁ ଆଉ ତାକୁ କହିବୁ ହଁ ପାଟିଟା ବନ୍ଦ କରିକି ଏବେ ଶୋ देखु देखुगा 3-4 दिन बीतीगला କିଛି ଜଣା ପଇଲାନି ବହୁତ ଖୁସି ଲାଗିଲା ଏଇଭଳି ସବୁ ବର୍ଷ ମୋ ପାଖକୁ ଆସିବ ହେଲା ହଁ ବାପା ମତେ ବି ବହୁତ ଖୁସି ଲାଗିଲା ଅରେ ମା ଶାଶୀ ବାହାରେ ଗାଡି ଠିଆ ହେଇଛି ଚାଲ ଯାଇକି ବସ ସେ ଏପଟେ ଢାକ ମାରିଲାଣି ତାର ଲେଟ୍ ହଉଛି ହଁ ଯାଉଛି ବାପା ଆମ ସହିତ ଚାଲୁନ ନାଇଁରେ ବାପା ମୁଁ ଏବେ ଯିବିନି ମୋ ଗୋଡ ହାତ ଚାଲୁଛି ମୁଁ ବସିକି କାହିଁ ଖାଇବି ମୁଁ ଏଇ କାମ କରିକି ଖାଇବି କଣ ବାପା କେତେ ବୁଢା ହେଲାଣି ଏମିତି ବୟସରେ ତମେ ଖଟିକି ଖାଇବା କଥା ଚାଲ ମୋ ପାଖରେ ବସିକି ଖାଇବ ବୁଝାରେ ତ ବାପାକୁ ବୁଝା କେତେ ବୁଝେଇ ଥକିଲେନି ଟିକେ ଶୁଣିବାର ନାହିଁ ଭାଇ ଇଏ କଣ ହେଲେ କି କଣ ଅସୁବିଧା ହେଇଛି କି ତୁ ବା କହିଲୁ ଗାଡି ଠିକ କରିଛୁ ତୁ କଣ ଅଟୋ ଆଣିକି ଠିଆ କରେଇଛୁ ହଁ ରେ ଟକା ଯୋଉଠି ପାଣି ମୁନ୍ଦେ ମିଳୁନି ତତେ ଗାଡି କୋଉଠୁ ମିଳିବ ଅଟୋ ମିଳିଛି ସେଇଟା ବହୁତ ବହୁତ ଖୋଜି କେତେ କଷ୍ଟରେ ସେ ଅଟୋଟା ମିଳିଛି ଆମେ ଆଗେ ସହର ଉପରକୁ ପଳାଉ ତାପରେ ସେଠୁ ଗୋଟେ ଭଲ ଗାଡି କରିକି ଯିବା ଓହୋ ହଉ ଠିକ ଅଛି ବାପା ହଁରେ ମୁଁ ଏବେ ତାହେଲେ ଆସୁଛି ହଁ ରେ ବାପା ଯା ବୋଉ ଗେଡୁ ଆଉ ଚଗଲ 2 ଜଣ ଯାକ ଗାଡିରେ ବସିଛନ୍ତି ଆଉ ଶାଶୀ ଆଉ ସବିତାକୁ 2 ଜଣଙ୍କୁ ଡାକିକି ଆଣିବୁ ମୁଁ ଯାଉଛି ହଁ ଯା ବାପା ମୁଁ ଏବେ ଆସୁଛି ରେ ମା ଯାଅ ହେଇଟି ମୋ ସହିତ ଚାଲୁନ ସେ ଘରକୁ ହଁ ମାଳତୀ ମୁଁ ବହୁତ ଜଲ୍ଦି ମୁଁ ତମ ପାଖକୁ ଯାଉଛି ତମ ବିନା ମତେ ବି ଏକୁଟିଆ ଆଉ ଭଲ ଲାଗୁନି ଜମା ବି ଭଲ ଲାଗୁନି